तो बिना मो कहानी अधा। ବିନା ମୋ କାହାଣୀ ଅଧା ଗଳ୍ପଟିର ଷଷ୍ଠ ଅଧ୍ୟାୟ। ଜ୍ୟୋତି ଯେତେବେଳେ ରାହୁଲର କଥା ଶୁଣିଲା ତାକୁ ବହୁତ ଖରାପ ଲାଗିଲା। ରାହୁଲ କହିଲା, ଠିକ୍ ଅଛି ଜ୍ୟୋତି, ମୁଁ ଆସୁଛି। ରାହୁଲ ଏଭଳି କାମ କରୁ କରୁ 1 ମାସ ହୋଇଗଲା। ଦିନେ କଫି ସପ୍ ବାହାରେ ବର୍ଷା ହେଉଥାଏ। ସେଦିନ କଫି ସପ୍ରେ ବେଶୀ ଭିଡ଼ ହୋଇନଥାଏ। ରାହୁଲ ଟେବୁଲରେ ବସି ବର୍ଷା ଦେଖି ସେ ତା ପ୍ରିୟା ବର୍ଷା କଥା ଭାବୁଥାଏ ଓ ବର୍ଷାର ସେଦିନର କଥା ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜରୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଓ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆଥରେ ଆଥରେ। ବର୍ଷା କମିଗଲା। ସେଦିନ ଜ୍ୟୋତି ସପ୍କୁ ଆସିଥାଏ। ଜ୍ୟୋତିର ଗଣିତରେ କିଛି ଡାଉଟ୍ ଥାଏ। ସେ ରାହୁଲକୁ ପଚାରିବା ପାଇଁ ଜ୍ୟୋତି ରାହୁଲ ପାଖକୁ ଆସେ ଆଉ କହେ, ରାହୁଲ ତମେ କେମିତି ଅଛ? ରାହୁଲ କହେ, ଭଲ ଜ୍ୟୋତି। ଜ୍ୟୋତି କହେ, ରାହୁଲ ମୋତେ ଗଣିତ ଆସୁନି, ତମେ ଟିକେ ବୁଝେଇଦେବ? ରାହୁଲ ଜ୍ୟୋତିକୁ ମ୍ୟାଥ୍ ସବୁ ବୁଝେଇ ଦିଏ ଆଉ କହେ, ଠିକ୍ ଅଛି ଜ୍ୟୋତି, ତମେ କରୁଥାଅ। ଜ୍ୟୋତି ରାହୁଲକୁ ଦେଖୁଥାଏ। ଜ୍ୟୋତି ମନେ ମନେ ରାହୁଲକୁ ପସନ୍ଦ କରିବାକୁ ଲାଗିଲା। ରାହୁଲ ଯେତେ ବି ପଇସା ପାଉଥିଲା ସବୁ ସେ ବର୍ଷାକୁ ପଠାଇ ଦେଉଥାଏ। ସେ ନିଜ ପାଇଁ କିଛି ପଇସା ରଖୁନଥାଏ ଯେ ସେ କଲେଜରେ ପାଠ ପଢ଼ିବ। କାରଣ ତାକୁ ଯେତେ ପଇସା ମିଳିଥାଏ ସେଥିରେ 2 ଜଣ ପାଠ ପଢ଼ି ପାରିବେ ନାହିଁ, ଜଣେ ହିଁ ପଢ଼ିପାରିବ। ଦିନେ ରାହୁଲ ବର୍ଷାକୁ ଚିଠି ଲେଖି, ମୋ ପ୍ରିୟା ବର୍ଷା, ମୁଁ ତୁମକୁ ବହୁତ ମନେ ପକାଉଛି। ଆଶା କରେ ତମେ ବି ମତେ ମନେ ପକାଉଥିବ। ତମେ ସହରକୁ କେବେ ଆସୁଛ? ମୁଁ ତୁମକୁ ଏଠାରେ ଜଗିଛି। ଜଲ୍ଦି ଆସ, ତମ ସହ ଦେଖା ହବ। ଆଖି ଖୋଜୁଥାଏ ସ୍ୱପ୍ନ ଦେଖିବାକୁ, ଖୋଜୁଥାଏ ଦିନ, ମନ ଖୋଜୁଥାଏ ତୋତେ ଜୀବନ ସାଥୀ କରିବା ପାଇଁ ଚିରଦିନ। ତୁମର ପ୍ରିୟ ରାହୁଲ। ଚିଠି ପାଇଲା। ସେ ଚିଠିଟି ପଢ଼ିବ କ'ଣ ତାକୁ ଫାଡ଼ି ଫୋପଡ଼ାଇ ଦେଲା। ବର୍ଷା ତା ମା ବାପା ପାଖରେ ତାଙ୍କ ବାହାଘର କଥା ବି କହିଲାନି। ବର୍ଷା ଏବେ ବହୁତ ବଦଳି ଯାଇଥିଲା। ବର୍ଷା ରାହୁଲର ପଇସାରେ ନିଜ ପାଇଁ ନୂଆ ନୂଆ ଜିନିଷ କିଣିବାକୁ ଲାଗିଲା। ସେ ଧୀରେ ଧୀରେ ତା ମାମୁଁ ଅମନକୁ ପସନ୍ଦ କରିବାକୁ ଲାଗିଲା। ବର୍ଷା ଅମନ ସହିତ ବୁଲାବୁଲି କଲା। ଅମିତକୁ ପସନ୍ଦ କରିବାକୁ ଲାଗିଲା। ବର୍ଷା ଅମିତ ସହିତ ବୁଲାବୁଲି କଲା। ତା ମାମୁଁଙ୍କ ପୁଅ ସହରରେ କାମ କରୁଥାନ୍ତି। ସେଦିନର କଥା। ଅମିତ ବର୍ଷା ଘରକୁ ଆସିଥାଏ। ବର୍ଷା ଅମିତକୁ କହିଲା, ଅମିତ ତମେ କାହାକୁ ପସନ୍ଦ କର କି? ଅମିତ କହିଲା, ନାହିଁ। ତୁ କ'ଣ ପାଇଁ ଏ ବିଷୟରେ ପଚାରୁଛୁ ବର୍ଷା? ବର୍ଷା ଅମନର କଥା ଶୁଣି ବହୁତ ଖୁସି ହେଇଗଲା। ଅମିତକୁ ତ ବର୍ଷା ପସନ୍ଦ କରୁଥିଲା। ତେଣୁ ସେ ଅମିତ ପାଖରେ ସବୁବେଳେ ସମୟ କାଟିବାକୁ ଲାଗିଲା। ବର୍ଷା ରାହୁଲ ବିଷୟରେ ପୁରାପୁରି ଭୁଲିବାକୁ ଲାଗିଲା। ବର୍ଷା ଅମିତ ଦିନେ କଥା ହେଉଥିଲେ। ବର୍ଷା ଅମିତର ହାତ ଧରି ନେଲା ଆଉ କହିଲା, ଅମିତ ମୁଁ ତୁମକୁ ଭଲ ପାଏ, ତମେ ମୋତେ ବାହା ହେବ? ଅମିତ ବି ବର୍ଷା ଓ ରାହୁଲ ବିଷୟରେ ଜାଣିନଥିଲା ତ ଅମିତ ବି କହିଲା, ମୁଁ ବି ତୁମକୁ ପସନ୍ଦ କରେ ବର୍ଷା, ଆଇ ଲଭ୍ ୟୁ। ସେପଟେ ରାହୁଲ ବର୍ଷା କଥା ସବୁବେଳେ ମନେ ପକାଉଥାଏ। ସେ ବର୍ଷାକୁ ଭାବୁ ଭାବୁ ମନରେ ଆସିଲା, ବର୍ଷାକୁ ମୁଁ ତ ଚିଠି ଲେଖିଲି, ପଇସା ବି ମାସକୁ ମାସ ପଠାଉଛି, କିନ୍ତୁ ବର୍ଷାର କିଛି ବି ଉତ୍ତର ଆସିଲାଣି। ବର୍ଷା ଠିକ୍ ଅଛି ତ? ବର୍ଷା ଘରେ ସମସ୍ତେ ଭଲରେ ଅଛନ୍ତି ତ? ମୋତେ ଗାଁକୁ ଯାଇ ବର୍ଷାକୁ ଥରେ ଦେଖିବାକୁ ପଡ଼ିବ। ସେପଟେ ବର୍ଷା ଅମିତର ବାହାଘର କଥା ଘରେ ଚାଲିଥାଏ। ବାହାଘର ଡେଟ୍ ବି ଆସିଗଲା। ସେପଟେ ରାହୁଲ ଗାଁକୁ ଆସିବା ପାଇଁ ତାର କଫି ମାଲିକକୁ ମାନେ ଜ୍ୟୋତିର ବାପାକୁ କହିଲା, ମୁଁ 2 ଦିନ ପାଇଁ ଗାଁକୁ ଯାଇଥାନ୍ତି। ଜ୍ୟୋତିର ବାପା ରାହୁଲକୁ କହିଲେ, ଠିକ୍ ଅଛି ତମେ ଗାଁକୁ ଯାଅ। ସେହି ସମୟରେ ଜ୍ୟୋତି ତା ବାପା ପାଖକୁ ପହଞ୍ଚି ତା ବାପାକୁ କହିଲା, ବାପା ରାହୁଲ କ'ଣ ଗାଁକୁ ଯାଉଛି? ବାପା କହିଲେ, ହଁ। କ'ଣ ହେଲା କି? ଜ୍ୟୋତି କହିଲା, ବାପା ତମେ କ'ଣ ଜାଣିନ? କାଲିଠାରୁ ପରା ମୋ ଏକ୍ଜାମ୍ ଅଛି। ରାହୁଲ
ନଥିଲେ ମୋତେ କିଏ ପାଠ ପଢ଼ାଇବ? ଜ୍ୟୋତିର ବାପା କହିଲେ, ଓହୋ ଠିକ୍ ଅଛି ରାହୁଲ, ତମେ ଜ୍ୟୋତିର ଏକ୍ଜାମ୍ ପରେ ଗାଁକୁ ଗଲେ ହୋଇନଥାନ୍ତା? ଆପଣମାନେ କ'ଣ କହୁଛନ୍ତି? ରାହୁଲ ଗାଁକୁ ଯିବ କି ନାହିଁ? କାହାଣୀଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।